ସାରା ରାଜ୍ୟରେ ବାଲ୍ୟ ବିବାହ ଏକ ସମସ୍ୟା ହୋଇ ଠିଆ ହୋଇଛି। ଏହାକୁ ରୋକିବାକୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମଠୁ ଆରମ୍ଭ କରି ନୀତି ନିୟମ ପ୍ରଣୟନ ହେଲେ ବି ସ୍ଥିତି ସୁଧୁରୁନି। ଜୀବନ କ'ଣ ବୁଝିବା ଆଗରୁ କଅଁଳ ବେଡ଼ିରେ ହାତଗଣ୍ଠି ପଡୁଛି, ଆଉ ଦାଉରେ ଲାଗୁଛି କଅଁଳ ନିଷ୍ପାପ ଶିଶୁଙ୍କ ଜୀବନ। ଆଉ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଏହି ସ୍ଥିତି ଏବେ ଚିନ୍ତାଜନକ ହୋଇପଡ଼ିଛି। ଏବେ ବି ଜିଲ୍ଲାରେ ଭରି ରହିଛି ଅନ୍ଧବିଶ୍ୱାସ ସାଙ୍ଗକୁ କୁସଂସ୍କାର। ସଚେତନତାର ଦ୍ୱାରମୂଳେ କଣ୍ଟା ହୋଇ ଠିଆ ହୋଇଛି କନ୍ୟା ଝିକା ଓ ଉଦୁଲିଆ ଭଳି ପ୍ରଥା। 16 ବର୍ଷ ପୂର୍ବରୁ ଡଙ୍ଗରିଆ, କୁଟିଆ, କୁଇ, କନ୍ଧ ସମ୍ପ୍ରଦାୟର ଝିଅମାନେ ଘର ସଂସାରରେ ବାନ୍ଧି ହୋଇପଡୁଛନ୍ତି, ଆଉ ସାରା ଜୀବନ ପରିବାର ବୋଝରେ ଚାପି ହୋଇପଡୁଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଜିଲ୍ଲାରେ 34.4% ବାଲ୍ୟ ବିବାହ ହେଉଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲା ବାଲ୍ୟ ବିବାହରେ ପଞ୍ଚମ ସ୍ଥାନରେ ରହିଛି। ବିଶେଷ ଭାବେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ଦିନକୁ ଦିନ ବଢ଼ି ଚାଲିଛି, ଯାହା ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଆଜି 1 ନମ୍ବରରୁ କମିକିରି 5 ନମ୍ବରରେ ଅଛି, ମାନେ ଆମେ ବର୍ତ୍ତମାନ ବାଲ୍ୟ ବିବାହକୁ ରୋକିବାରେ ଆଶାଜନକ ଭାବରେ ସଫଳତା ହାସଲ କରି କରି ଚାଲିଛୁ। ଆଉ ଆଶା ରଖିଛୁ ଆଗାମୀ ଆମର ଯେଉଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଆଗାମୀ 2030 ମସିହା ଭିତରେ ଓଡ଼ିଶାକୁ, ସମଗ୍ର ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ ପ୍ରଦେଶ ବୋଲି ଗଠନ କରିବେ, ସେଥିରେ ଆମେ ବି ସାମିଲ ଅଛୁ ଆଉ ସାମିଲ ବି ରହିବୁ। ଯଦି ଆଦିବାସୀ ଲୋକଙ୍କର କଥା ଯଦି କହିବି, ତାଙ୍କର ଆମର ପରି ଯେ ପୁରୋହିତ ଏଗୁଡ଼ାକ ବି ଆସିବା ଦରକାର ନାହିଁ। ତାଙ୍କର ଯଦି ଇଚ୍ଛା କଲେ ଯାତ୍ରା ହେଉଛି, ପୂଜା ହେଉଛି, ଯେଉଁଠି ଗହଳି ଜାଗା ଅଛି, ତାକୁ ଯଦି ସେ ଭଲ ପାଇଲା ସେ ଝିଅକୁ, ଯଦି ସବୁ ପିଲା ଇଚ୍ଛା କଲେ ତାକୁ ଟାଣିକି ନେଇଯାଉଛନ୍ତି। ସେଇଟା ମଧ୍ୟ ସେଇଟା କହୁଛନ୍ତି ତାଙ୍କର ବାଲ୍ୟ ବିବାହ। ବର୍ତ୍ତମାନ ବି କିଛି କିଛି କମିଛି। ନିହାତି ଆମକୁ ଇନଫର୍ମେସନ୍ ସାର୍ ବହୁତ ଦରକାର। ଅନ୍ୟ ଜିଲ୍ଲା ଭଳି ଏଠି ମଧ୍ୟ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ବିଭାଗଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି। ପୂର୍ବରୁ ରାଜ୍ୟରେ ରାୟଗଡ଼ା ପ୍ରଥମ ସ୍ଥାନରେ ରହିଥିବା ବେଳେ ଏବେ ପଞ୍ଚମକୁ ଖସିଛି ସତ, ହେଲେ ଏବେ ବି ଜାରି ରହିଛି ବାଲ୍ୟ ବିବାହ। ସରକାରୀ ରିପୋର୍ଟ ମୁତାବକ ଗତ ଏକ ବର୍ଷ ମଧ୍ୟରେ ଜିଲ୍ଲାରେ 74ଟି ବାଲ୍ୟ ବିବାହକୁ ଜିଲ୍ଲା ପ୍ରଶାସନ ଅଟକାଇବାରେ ସଫଳ ହୋଇପଡ଼ିଛି। ଏଥିମଧ୍ୟରୁ କେବଳ 5ଟି ବାହାଘର ଉଭୟ ପରିବାର ସହମତିରେ ହୋଇଥିବା ବେଳେ ବାକି 69ଟି ବାହାଘର ପୁଅ ଝିଅଙ୍କ ପସନ୍ଦରେ ପ୍ରେମଜନିତ ହୋଇଥିଲା। ଏପରି ସ୍ଥଳେ ଜିଲ୍ଲାରେ କିଶୋର କିଶୋରୀଙ୍କ ପାଇଁ ସ୍ୱାବଲମ୍ବୀ ସାଙ୍ଗକୁ ଶିକ୍ଷାର ମାନ ବୃଦ୍ଧି ପାଇଁ ଯୋଜନା କରାଗଲେ ବାଲ୍ୟ ବିବାହ ଭଳି ସାମାଜିକ ବ୍ୟାଧିକୁ ରୋକାଯାଇପାରିବ। ମୁଁ ବି ଯାଇଥିଲି, ନିଜ ଇଚ୍ଛାରେ ଯାଇଥିଲି। ତାପରେ ଜାଣିନଥିଲି ଯେ କେଉଁ ବରଷ, କେଉଁ ମାନେ କେଉଁ ଏଜ୍ରେ ବାହା ହେବାଟା, ସେମିତି କିଛି ବି ଜାଣିନଥିଲି। ତାପରେ ଆମର କିଶୋରୀ ସଂଘ ବିଷୟରେ ଦିଦିମାନେ ଆସିକି ସମସ୍ତେ କହିଲେ, ଆଉ ବ୍ଲକର ସୁପରଭାଇଜର ବି ଆସିକି କହିଲେ, ମାନେ ଏଇ ଏଜ୍ରେ ବାହା ହେବାଟା ମନା, ଆଉ ଏ ଏଜ୍ରେ ବାହା ହେଲେ ଯେତେବେଳେ ଛୁଆ ପିଲା ହେବ ବିକଳାଙ୍ଗ ପିଲାମାନେ ଜନ୍ମ ହେବେ, ସବୁ ବିଷୟରେ ବୁଝେଇଲେ। ସେଥିପାଇଁ ମୁଁ ବି ହଁ କରି ସମସ୍ତଙ୍କ କଥା ମାନିଲି, ଆଉ ଘରେ ଏବେ ପର୍ଯ୍ୟନ୍ତ ବି ଅଛି ସମସ୍ତଙ୍କ କଥା ମାନିକି। ଫାଷ୍ଟରୁ ଝିଅ ଗୋଟେ କ୍ୟାନସଲ୍ ହେଇଗଲା 7 ମାସରେ, ତାପରେ ଆଉ ଗୋଟେ ଏମିତି ନଷ୍ଟ ହେଇଗଲା। ବୋଲେ ଛୋଟ ବୟସରେ ମୁଁ ବାହା ହେଇଥିଲି ବୋଲିକିନା ମୁଁ ଭଲରେ ନାଇଁକି ଡେଲିଭରି ଟିକେ ବି ଅସୁବିଧା ହେଲା। ତାପରେ ଏବେ ମୋର ଏଜ୍ ହେଲା ପରେ ମୋର 2ଟା ପୁଅ ହେଇଛନ୍ତି, ତାପରେ ଅପରେସନ୍ ହେଲି। ଏବେ ମଧ୍ୟ ବିଭିନ୍ନ ଗାଁରେ ପ୍ରଶାସନ ତରଫରୁ ସଚେତନତା, ତା ସାଙ୍ଗେ ସାଙ୍ଗେ ସରକାରଙ୍କର କିଶୋର କିଶୋରୀ ପାଇଁ ନୂତନ ଯୋଜନାର ଆବଶ୍ୟକତା ରହିଛି। ଏ ଦିଗରେ ଯଦି ପ୍ରୟାସ କରାଯିବ ତାହେଲେ ନିଶ୍ଚିତ ରୂପେ ଆମେ ବାଲ୍ୟ ବିବାହ ଉପରେ କଣ୍ଟ୍ରୋଲ ଆଣିପାରିବା। ଗୁଆକଣା ଗାଁରୁ ରଞ୍ଜନ ରଥ, ଇଟିଭି ଭାରତ।